चर्चा होउछ हम सहित डाक्टर ज्योति रंजन परिडा अछन्ति इम्युनोलोजिस्ट तार स्वागत करछि आपनकु नंदीघोष टीवी रे आलोचना को वर्तमान समय ए जो कथा कहा जाउछि जे टी जैकब जॉन कर कतकाली एक प्रतिक्रिया आछि एवं आहुरी बहु वैज्ञानिक एवं तास विशेषज्ञ मत मध्ये दउछन्ति जे ए जो द्वितीय लहर काहि कि आसिला या पछरे आपण प्रमुख कारण गुडी कोन देखुछन्ति देखंतु ए जो लहर कथा में कहउछु बा वेव्स कथा कहउछु पर्टिकुलरली गोटे भूताणु बा जो श्वासजनित भूताणु जोड़ा आम सार्स कोविड टू बोली कहते जिते बे प्रथम पीक को गले बहुत दिन स्ट्रगल पर सेप्टेम्बर मस पाखापाखि आम गोटे प्रकार यू नियंत्रण कले जो 90,000 लक्षे भितर रहा धीरे धीरे आप संख्या कमी जो 15,000 है कौट ना कौट जो बर्षे भितर जो लड़े होता जो संख्या कमला समस्ते सरकार जनसाधारण समस्ते कौट ना कौट गोटे कम्फर्टेबल जोन को भितर को पलैले कम्फर्ट जोन भितर पलैले आम धीरे धीरे आम सब अनलॉक प्रोसेस गुडाक आरंभ करदे सब रिलीजियस मीटिंग गैदरिंग सब जाक आम अलाउ कले लोक मैंने मिलामिशा कले सत जमी कोरोना पड़ी सेमती गोटे फिर सेपटे कोरोना जेहेतु आम प्रथम कौन से मत कंट्रोल करते कोरोना जिते स्प्रेड कर सीए कौट ना कौट तार बल जुटाला जेहेतु ये गोटे म्यूटेटिंग वायरस धर्म है किसी इनफेक्शन है या भर गोटे पर आसो म्यूटेसन हम जहा द्वारा से अधिक शक्तिशाली हम तेनालीराम जिते आम टे ढिला अंतर्जात सीमा खोलीगला लोक जावास कले सेपटे प्रथम आपके स्प्रेड हम है जोटा कि देखाला जो नर्माल कोरोना भाइर था तार गोटे स्पाइक प्रोटीन अंचल गोटे म्यूटेसन है जो से भाईरसटा आग अपेक्षा बेसी भाव स्प्रेड कला गोटे पटे भाईरस बेसी स्प्रेड कला आर पटे आम ढिला कौट ना कौट आम टे हुशियार होते कि बहुत दिन लड़े करें जो गोटे कुलिंग पीरियड थे आम हुए तो आप ठीक कहते आम हुए तो मानसिक भाव जदि शुणुले यूएस दुईटा पर थर्ड वेव चलती कि आम कौट ना कौट टे मानसिक स्तर प्रस्तुत नए हुए तो से भाईरसा तर आडभांटेज ना आज सेकेंड जो स्ट्रेन आसला से क्षिप्र गति में माड़ चलना जो गोटे मेट्रो एरिया महाराष्ट्र तापर दिल्ली यही सब मेट्रो एरिया गोटे तो है लोक डेनसीटी अधिका जो जो बाहर को देश बाहर को जीत आसे भी खूब अधिक तेनालीब एरिया स्टार्ट तृतीय जिन जो लड़ापाइला भैक्सीन भैक्सीनेसन जदिव बर्तन आम पाखे अच्छी बट से गोटे आखि दृष्टिया पपुलेसन को आम एपर्त भैक्सीन दे पारे आपण जदि मन दिए 17 कोटी डोज दिखाई मात्र 14 कोटी लोक एमती अच्छा जो मैंने केवल फास्ट डोज नहीं मैंने 3 कोटी लोक मात्र 2टा डोज भैक्सीन नहीं तेरु 130 कोटी देश में आम जदि 2 मास परिश्रम कला एत कष्ट मात्र 3 कोटी लोक भैक्सीनेसन सारी पारे ते जो भैक्सीनेसन चैलेंज यहाँ बहुत बड़ अच्छी मे भी 6 मास 8 मास भितर भी यहाँ संभव न हो पारे कारण एक तो आम पाखे सप्लाई से सप्लाई था हुए तो आम आपको मार्केट को छाड़ी था कौन सी बेस रोक लगे ना लोक मैंने जो मैंने किनी पार्टी नहीं पार्टी से नहीं पार्टी तेना बहुत गुड जिन गोटे पटे आम ढिलापण द्वितीय पटे भाईरस तार स्ट्रंग है यूके स्ट्रेन पर भारत बर्ष डबल म्यूटेंट स्ट्रेन है गोटे ट्रिपल म्यूटेंट स्ट्रेन है एपे 2 दिन 3 दिन जो आंध्रा स्ट्रेन को नहीं कथबार्ता चलता तेनाली ये जो स्ट्रेन पर स्ट्रेन प्रति स्ट्रेन भाईरस टा पूर्व अपेक्षा अधिक शक्तिशाली है आम टे ढिला पड़गले भैक्सीनेसन जदि आरंभ है यहाँ फुल फ्लेजेड हो पारे तो मत लगुच चारटाक मिसिकी आमको एमती गोटे स्थिति को धरी है जोटा बर्तमान पाखापाखि 4 लक्ष केस सामना को आसुच्छे किंतु आउ गोटे कथा इति मध्य उल्लेख करा जाइछि ताहला जे ए जो स्ट्रेन टी द्वितीय पर्यायटी जहाँ पूर्वर मध्य ब्राजिल रे हला इंग्लैंड रे हला अमेरिका रे हला जे 10 रु 14 दिन मध्य रे सेमाने गोटी रु आउ गोटी राज्य को सेमानकर संक्रमण देखिले एवं पीक एमानकर रहिला सेतेबेले 35,000 एबे 22,000 एवं भारत रे जहाँ मार्च एप्रिल 22,000 थिला वर्तमान ता दिन को 80,000 99,000 एभली भाव रे देखुचंदि सर पर आउ गोटे प्रश्न हला जे एबे जो संख्या यार पीक रो समय सीमा जो कथा मिड मे कहा जाउथिला सेमती देखा जाउछि ना एथरी भी आहुरी किछि परिवर्तन आशंका करा जाउछि देखंदो ए जो वायरस रो वेव अछि बा आमे एबे जो सेकंड वेव जो चली छै ता केबे पीक हबो ताको नै बहुत मैथमेटिक्स मॉडल हेछि ताको नै बहुत बड़ बड़ संस्थान जो आम देश अछन्दे से माने बहुत गुडे एपिडेमियोलॉजिकल मॉडल तयार करछन्दे आ से मानक हिसाब रे मे
ମଧ୍ୟଭାଗରେ କିଏ କହୁଛନ୍ତି ମେ 7 ତାରିଖରେ ଆର ପିକ୍ ଆସିବ, ତାପରେ ଏଇଟା କମିବ। କିନ୍ତୁ ଆ ଭିତରେ ଗୋଟେ ଜିନିଷ ହେଲା, ଭାରତ ଭଳିଆ ଗୋଟେ ଜନବହୁଳ ଦେଶରେ ଯୋଉଠି ବିଭିନ୍ନ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଟାଇମରେ ପିକ୍ ଆସୁଛି, ଅସୁବିଧା ହେଲେ ଯଦି ଗୋଟେ ଛୋଟ ଛୋଟ ଦେଶ ହେଇଥାନ୍ତା ତାହେଲେ ଆମେ ହୁଏତ ଗୋଟେ ଟାଇମରେ ପିକ୍ କୁ ଯାଇଥାନ୍ତେ, ଗୋଟେ ଟାଇମରେ ପିକ୍ କୁ ତଳକୁ ଚାଲେ। ଯେହେତୁ ଏଇଟା ଗୋଟେ ବିଭିନ୍ନ ଦେଶ, ଆଜି ମହାରାଷ୍ଟ୍ର ଯଦି ଦେଖେ ବହୁତ ଗୁଡ଼େ ରାଜ୍ୟରେ ଯୋଉ ସ୍ଥିତାବସ୍ଥା ଅଛି ବା ଯୋଉ କରୋନାର ସଂଖ୍ୟା ଦେଖିବେ ଆଉ ବେଶୀ ବଢୁନି, କିନ୍ତୁ ଯଦି ଦେଖେ କର୍ଣ୍ଣାଟକ ବାଙ୍ଗାଲୋର ପଟେ ସେଠି ସ୍ଥିତି ଅତି ଭୟାବହ ରହିଛି। ତେଣୁ ଗୋଟେ ପଟେ ବଢିଲେ ଗୋଟେ ପଟେ କମୁଛି, ଆଉ ଯୋଉ କରୋନାର ପିକ୍ କୁ ବହୁତ ଗୁଡେ ଫ୍ୟାକ୍ଟର ଇନ୍ଫ୍ଲୁଏନ୍ସ କରିବ, ଯେମିତି ଆପଣଙ୍କର ଲୋକମାନେ କେତେ କୋଭିଡ ଆପ୍ରୋପ୍ରିଏଟ ବିହେଭିଅର କରୁଛନ୍ତି, ସରକାର କେତେ ଲକଡାଉନ ସଟଡାଉନ କରୁଛନ୍ତି, ଏପଟେ ଭ୍ୟାକ୍ସିନେସନ ଆପଣ କେତେ ରାପିଡ କରୁଛନ୍ତି। ମତେ ଲାଗୁଛି ସବୁଯାକ ଏଇଟା କରୋନାକୁ ମାଥମେଟିକ୍ସରେ ନେଇକି ଆମେ ପୂର୍ବାନୁମାନ ଲୋକ ଦେଇଛନ୍ତି, ବଟ୍ ମୁଁ ମାନୁଛି କରୋନାକୁ କିଛି ମାଥମେଟିକ୍ସ ଆସେନି, ସିଏ ତାର ନାଡ଼ି ଯିବା ତାର ଧର୍ମ, ଆମେ ତାକୁ ଯଦି ରଖିବା ମତେ ଲାଗୁଛି ସବୁଆଡୁ ଆମେ ଯଦି ତା ଉପରେ ଚାପ ପକେଇ ତାକୁ ରୋକିବାକୁ ଚେଷ୍ଟା କରିବା ତାହେଲେ ଯାଇକି ଏଇଟା ରୋକିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲୋକମାନେ ମାନିବେ। ଆମେ ଆଜି କଥାବାର୍ତ୍ତା ହଉଥିଲେ କି ଯଦିଓ ଆମର ଲକଡାଉନ ସଟଡାଉନ ହେଇଛି, ସକାଳ 6ଟା-12ଟା ଭିତରେ ଲୋକଙ୍କୁ ଲାଗୁଛି ଯେମିତି ଆଉ କେବେ ମାର୍କେଟ ଖୋଲିବନି, ଚାଲ ସମସ୍ତେ ଯାଇକି ମାର୍କେଟରେ ଗହଳି କରିବା ନା। 6ଟା-12ଟା ଲୋକଙ୍କୁ କୋହଳ ଏଇଥିପାଇଁ କରାଯାଇଛି କି ଯୋଉମାନଙ୍କର ନେସେସିଟି ଅଛି, ଯୋଉମାନଙ୍କ ସେମାନେ ପର୍ଯ୍ୟାୟକ୍ରମେ ଯାଇକି ତାଙ୍କ ସାମଗ୍ରୀ ଆଣିବେ 7 ଦିନ ପାଇଁ, ନୁହେଁ କି ଆପଣ ଡେଲି ମାର୍କେଟ ଯିବେ ସେଠି ବୁଲାବୁଲି କରିକି କିଛି ଦିନ ସାମାନ ଧରିକି ଆସିଲେ। ଲୋକମାନଙ୍କୁ ଫିଲ୍ କରିବା ଦରକାର ଯେ ଆମେ ଗୋଟେ ଅସାମାନ୍ୟ ସ୍ଥିତିରେ ବର୍ତ୍ତମାନ ଅଛେ, ଏଇଟା ଆମ ଲାଇଫ ଟାଇମ୍ରେ ଗୋଟେ ପରୀକ୍ଷାର ସମୟ। ତେଣୁ ଏଇଗୁଡା ଲୋକଙ୍କ ଭିତରେ ସେ ଜାଗୃତିଟା ନହେଲେ ବା ଲୋକଙ୍କ ଭିତରେ ସେଇ ଯୋଉ ଆୱାରନେସଟା ନହେଲେ ମତେ ଲାଗୁଛି ସେକେଣ୍ଡ ୱେଭଟା ହୁଏତ ଆଉ ଟିକେ ଲମ୍ବା ହେଇପାରେ। ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଲୋକମାନଙ୍କୁ ହିଁ ମାନିବା ସହିତ ଭ୍ୟାକ୍ସିନେସନ ତିନି ଚାରୋଟି କଥା ଏକାଠି ମିଶୁଛି, ତାହେଲେ ହିଁ ଇଏ ୱେଭ୍ ଯେଉଁ କଥା ଆମେ ଦେଖୁଛନ୍ତି ସେ ସମ୍ପର୍କରେ କିଛିଟା କେଉଁଠି ନା କେଉଁଠି ସ୍ଥିତିରେ ସୁଧାର ଆସିବ। କିନ୍ତୁ ଯେଉଁ ତୃତୀୟ ପର୍ଯ୍ୟାୟ କଥା ବି ଗତକାଲି ଡକ୍ଟର ଗୁଲେରିଆ ଯେଉଁ କଥା କହିଛନ୍ତି ଯେ ପିଲାମାନେ ଯେହେତୁ ରହିଯିବେ ସେମାନଙ୍କୁ ଭ୍ୟାକ୍ସିନେସନ ହେଇନି, ତେଣୁ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଯେତେବେଳେ ସେହି ସମୟ ବେଳକୁ ଆଉ 4-5 ପରେ ଏଭଳି ଏକ ଆଶଙ୍କା ମଧ୍ୟ ଦେଖାଦେଇଛି କେବଳ ଭାରତ ପାଇଁ। ଦେଖନ୍ତୁ ଯଦି ଆପଣ ବାହାର ଦେଶ ଗୁଡା ଦେଖିବେ, ଯେମିତି ମୁଁ କହୁଥିଲି ଯୁକ୍ତରାଷ୍ଟ୍ର ଆମେରିକା କଥା ଦେଖିବେ, ତାଙ୍କର ୱେଭ୍ ଗୁଡାକ ବହୁତ ଲାଗି ଲାଗିକି ଅଛି ଆଉ ତାଙ୍କର ଅଲରେଡି ସେମାନେ ଥାର୍ଡ ୱେଭ୍ ଦେଖିସାରିଲେଣି। ତେଣୁ ଏଇ ଯୋଉ ଭାଇରସର ଧର୍ମ, ମୁଁ ଯେମିତି କହିଲି ଭାଇରସ ଯେହେତୁ ତା ରୂପ ପରିବର୍ତ୍ତନ କରୁଛି, ନୂଆ ନୂଆ ଷ୍ଟ୍ରେନ୍ ଆଣୁଛି, ତାପରେ ଆଉ ଗୋଟେ ଭାଇରସ ଦ୍ୱାରା ଇନଫେକ୍ସନ ଦ୍ୱାରା ଯାହା ମଣିଷ ଭିତରେ ଇମ୍ୟୁନିଟି ସୃଷ୍ଟି ହଉଛି ସେଇଟା ଆମେ ଜାଣିଛେ, ସେଇଟା ଗୋଟେ ପରମାନେଣ୍ଟ ଇମ୍ୟୁନିଟି ନୁହଁ। ସେଇଥିପାଇଁ ହୁଏତ 6-7 ମାସ ପରେ ଯେତେବେଳେ ପୁଣି ମଣିଷର ଇମ୍ୟୁନିଟି ତଳକୁ ପଶୁଛି ସେତେବେଳେ ଭାଇରସ ତାକୁ ନୂଆ ରୂପରେ ପୁଣି ତାର ଆକ୍ରମଣ କରୁଛି। ତେଣୁ ସେଥିପାଇଁ ଯୋଉ ତୃତୀୟ ୱେଭ୍ର ଯୋଉ ସମ୍ଭାବନା ଅଛି, ମୁଁ ଆକୁ ଭୁଲ ବୋଲି କହୁନି, ତୃତୀୟ ୱେଭ୍ ଆସିପାରେ, କିନ୍ତୁ ତୃତୀୟ ୱେଭ୍ କେବେ ଆସିବ, କେତେ ପରିମାଣରେ ଆସିବ, ମତେ ଲାଗୁଛି ତାକୁ ପୂର୍ବାନୁମାନ ଲଗେଇବା ବହୁତ କଷ୍ଟ, କାରଣ ପ୍ରତି ଷ୍ଟେପ୍ରେ ଏଇ ଯୋଉ ଭାଇରସ ତାର ମଡିଫାଏ ହେଇଯାଉଛି, ତାର ନମ୍ବର୍ସ ମଡିଫାଏ ହେଉଛି, ତାର ରୂପ ମଡିଫାଏ ହେଉଛି, କାରଣ ବହୁତ ଗୁଡ଼ିଏ ଜିନିଷରେ ଇଟ୍ ଇଜ୍ ମଲ୍ଟିଫ୍ୟାକ୍ଟରିଆଲ। ଗୋଟେ ସିଙ୍ଗିଲ ମାଥମେଟିକାଲ ମଡେଲରେ ବା ଗୋଟେ ସିଙ୍ଗିଲ ଆପଣ 4-5 ଫ୍ୟାକ୍ଟରକୁ ନେଇ କହିପାରିବେନି, ଏଇଟା ଗୋଟେ ଏଇ ରୁଲ ଫଲୋ କରିବ। ଭାଇରସର ରୁଲ ହେଲା, କୌଣସି ରୁଲ ନାହିଁ, ଭାଇରସ ଚାହୁଁଛି କେମିତି ସର୍ଭାଇଭ କରିବ, ଭାଇରସ ଚାହୁଁଛି କେମିତି ମଣିଷକୁ ଅଧିକରୁ ଅଧିକ ଆକ୍ରମଣ କରିବ। ତେଣୁ ମତେ ଲାଗୁଛି ଦୁଇଟା ଜିନିଷ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଲେ ଆମେ ଯେତେ ଜଲ୍ଦି ଏଇ ଯୋଉ ମାସ୍ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି ଆକୁ କେମିତି ସଫଳ କରିବା ସରକାର, ଆଉ ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ କରିବା, କାରଣ ଆମେ ଜାଣିନେ କେତେଟା ୱେଭ୍ ସାଙ୍ଗରେ ବର୍ତ୍ତମାନ ଆମକୁ ଯୁଦ୍ଧ କରିବାକୁ ପଡିବ। ତେଣୁ ଆମକୁ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆମେ କେବଳ କୋଭିଡ ହସ୍ପିଟାଲ ତିଆରି କରିଦେଲେ ପୁଣି ତାକୁ ସବୁ ହସ୍ପିଟାଲ ବନ୍ଦ କରିଦେଲେ ପୁଣି ଥରେ ତିଆରି କଲେ, ମତେ ଲାଗୁଛି କୋଉଠି ନା କୋଉଠି ଆ ସାଙ୍ଗରେ ଲଢିବାକୁ ହେଲେ ଆମକୁ ଏବେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଆମକୁ ପରମାନେଣ୍ଟଲି ଆମର ଇନଫ୍ରାଷ୍ଟ୍ରକ୍ଚର ବଢିବାକୁ ପଡିବ। ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଇମ୍ୟୁନୋଲୋଜିଷ୍ଟ ଆମ ସହିତ ଥିଲେ। ଏଇ ଗୋଟେ ବଡ଼ କଥା ଲାଷ୍ଟକୁ ଯାହା ଉଲ୍ଲେଖ କଲେ ଯେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସମ୍ଭବତଃ ଭାରତ ବର୍ଷେ ମଧ୍ୟରେ ସେତିକି ପ୍ରସ୍ତୁତ କରିପାରିଲା ନାହିଁ, ଯେଉଁଥିପାଇଁ ଆମର ଆଜି ଅକ୍ସିଜେନ୍ର ଘୋର ଅଭାବ, ଶହ ଶହ ଲୋକଙ୍କର ଜୀବନ କେବଳ ଅକ୍ସିଜେନ୍ ଅଭାବରୁ ଯାଉଛି, ଏବଂ ଭାରତ ଏକ ଅକ୍ସିଜେନ୍ ସରପ୍ଲସ୍ ରାଷ୍ଟ୍ର ହୋଇଥିଲେ ମଧ୍ୟ ଆଜି ଆମ ପାଖରେ ନିଜ ରାଜ୍ୟର ଲୋକଙ୍କୁ ବଞ୍ଚାଇବା ପାଇଁ ଅକ୍ସିଜେନ୍ର ଅଭାବ ରହୁଛି। ଏଇଥିପାଇଁ କାରଣ ଆମେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ସେତିକି ଗୁରୁତ୍ୱ ଦେଇପାରି ନାହାନ୍ତି। ପରମାନେଣ୍ଟ ହସ୍ପିଟାଲଠୁ ଆରମ୍ଭ କରି ବହୁ ପ୍ରକାର ଅକ୍ସିଜେନ୍ ପ୍ଲାଣ୍ଟ ବସେଇବାଠୁ ଆରମ୍ଭ କରି ବହୁ ପ୍ରକାର ଆମ ପାଖରେ ଭେଣ୍ଟିଲେଟର୍ସ, ଆମ ପାଖରେ ଯାହା ଆନୁଷଙ୍ଗୀୟ ବ୍ୟବସ୍ଥା କରିବା କଥା, ସମ୍ଭବତଃ ସେତିକି ମାତ୍ରାରେ ଆମେ ଯଦି ପ୍ରସ୍ତୁତ କରିପାରିଥାନ୍ତେ ହୁଏତ ଆଜି ଏଭଳି ଏକ ସ୍ଥିତିର ମୁକାବିଲା କରିବା ପାଇଁ ଆମେ ସେତିକି ମାତ୍ରାରେ ସମର୍ଥ ହୋଇଥାନ୍ତେ। ତେଣୁ ଇଏ ମୋଟାମୋଟି ଭାବରେ ଥିଲା କଥା ଯେ ଭାରତକୁ ସଂକ୍ରମଣ କାହିଁକି ଆସିଲା,
ଯୋଉ କଥା ସେ କହିଲେ ଯେ ଦିଲ୍ଲୀ ବମ୍ବେ ବା ଯେଉଁ ପ୍ରମୁଖ ସହରଗୁଡ଼ିକ ରହିଥିଲା ଯେଉଁଠୁ ଲଗାତାର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଚାଲିଲା ଏବଂ ଏଠିକାର ଲୋକ ସଚେତନ ହେଲେଣି, ସାମାଜିକ ଗ୍ୟାଦରିଂ, ଧାର୍ମିକ ଗ୍ୟାଦରିଂ, ତା ସହିତ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ କରୋନା ଆଉ ଆସିବ ନାହିଁ, କରୋନା ଚାଲିଗଲା ସେପ୍ଟେମ୍ବର ଅକ୍ଟୋବର ପରବର୍ତ୍ତୀ ସମୟରେ ଏବଂ ସବୁକିଛି ଆମେ ମନେଇଲେ, ଆଉ ଠିକ୍ ସେହି ସମୟରେ କରୋନା ପୁଣି ଥରେ ଫେରିଲା। ମାର୍ଚ୍ଚ ମିଡ୍ ମାର୍ଚ୍ଚ ପରବର୍ତ୍ତୀ ସମୟରେ ସାରା ଦେଶରେ ତାଣ୍ଡବ ରଚୁଛି କରୋନା ଲକ୍ଡାଉନ୍ରେ। ଏବେ ଦେଶର ଅର୍ଦ୍ଧାଧିକ ରାଜ୍ୟ ଇନକ୍ଲୁଡିଂ ଓଡ଼ିଶା ଏଭଳି ସ୍ଥିତିରେ, ଆମକୁ ପୁନର୍ବାର ସେହି କଥା କିଭଳି ନିଜେ ସଚେତନ ହେବା, ନିଜେ ସୁରକ୍ଷିତ ରହିବା ଅମାନିଆ ହେବା ନାହିଁ, ଏବଂ ନିଜେ ଆଉ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଯେତେ ପ୍ରକାରର ବ୍ୟବସ୍ଥା ରହିଛି ଆମେ କରିବା। ତାପରେ ଯଦି ସଂକ୍ରମିତ ହେଉଛନ୍ତି ଡାକ୍ତରଙ୍କ ସହିତ ପରାମର୍ଶ କରିବା, ଏବଂ ଟିକାକରଣ ଯେଉଁଠି ବି ପଡ଼ୁଛି ଟିକାକରଣ, ସେ ଯେଉଁ ଟିକା ହେଉନା କାହିଁକି, ଟିକା ଯଦି ମିଳୁଛି ଆପଣ ଟିକା ନେଇଯାଆନ୍ତୁ, ଏକଥା ବି ଆମେ ବାରମ୍ବାର କହୁଛୁ। ସମୟ ହୋଇଯାଇଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଏଇଠି ରଖିବା। ନମସ୍କାର।